वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशु अनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मी श्री गुरवे। हे कृष्ण करुणा सिंधु दीनबंधु जगत्पते गोपेश गोपिका कांत राधा कांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुतं देवी प्रणमामि हरि प्रिये। मुखं करोति वाचालं पंगुं लंघयते गिरि यत्कृपातमहं वंदे परमानंदमाधव। श्रीकृष्ण गोविंद हरे मुरारे हे नाथ नारायण वासुदेव। श्रीकृष्ण गोविंद हरे मुरारे हे नाथ नारायण वासुदेव। हे नाथ नारायण वासुदेव हे नाथ नारायण वासुदेव हे नाथ नारायण वासुदेव हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरे। हरे मुरारे मधुकैट भारे गोविंद गोपाल मुकुंद सूरे। जगदीश नारायण कृष्ण विष्णु निराश्रय मम जगदीश रक्ष। जगदीश नारायण कृष्ण विष्णु निराश्रय मम जगदीश रक्ष। निराश्रय मम जगदीश रक्ष निराश्रय मम जगदीश रक्ष। निराश्रय मम जगदीश रक्ष निराश्रय मम जगदीश रक्ष। प्राणिष्ट प्राणवल्लभ सर्ववतार सार चिन्मय चिदिघन चिदानंद रूपी कोटि मन मथ मथित मुरिष्ट देव भगवान क्षीरा विषय शिशुनंद प्रभु जगन्नाथ स्वरूप प्रणाम निवेदन कर। समस्त सद्गुरु और गुरुदेव विश्व प्रेमी बलिया स्वरूप प्रणाम निवेदन कर। अगणित श्रोता मान सेवक प्रणाम निवेदन कर। मोर माँ बापा मान आपण मैने जो भावरे भागवत कथा श्रवण करुछंती भावरे श्रवण करुछे ए सेवक मध्य भावरे आपण मानंकु कहुछि। जंगल भितरे बसिछंती व्यासदेव सुखदेव। आजि व्यासदेवंग शिष्यंग सहित फेरुछंती व्यासदेव मध्य पुत्र को अपेक्षा करिछंती चाहिछंती। जने पितार हृदय ही बुझी पारिबो ए कथा को। आज पिता वृद्धाश्रम रे रहुछि किंतु जेतेबेले सेई पिता जेतेबेले गोटे पुत्र टिए जन्म करिथाए से बहुत खुशी होइथाए। एमिति खुशी होइथाए अन्य मानंकु मीठा मध्य बांटी थाए। किंतु सेई पिता जेतेबेले वृद्ध होइ जाए जी आम पाई एते दिनर कार्य एते दिनर भार संभाली पारिथिला
ଆମେ ତାଙ୍କ ପାଇଁ ଗୋଟିଏ ଦିନ ସମ୍ଭାଳିବା ଯଥେଷ୍ଟ ହେଇପାରୁନି। ଜଣେ ପିତାର ହୃଦୟ ବିଶାଳ, ମା ଜନ୍ମ ଦିଏ କିନ୍ତୁ ପିତା ଦୁନିଆ ଦେଖାଏ। ସେହିଭଳି ଜଣେ ପିତା ବ୍ୟାସଦେବ ଅପେକ୍ଷା କରିଛନ୍ତି କେତେବେଳେ ମୋ ପୁତ୍ର ଫେରିବ। ବିଶ୍ୱାସ ଅଛି ତାଙ୍କର ଶିଷ୍ୟଙ୍କ ପ୍ରତି, ଶିଷ୍ୟମାନେ ମୋ ପୁତ୍ରକୁ ଧରିକି ଆସିବେ। ପୁତ୍ର ମଧ୍ୟ ପିତାଙ୍କୁ ଦେଖିବା ପାଇଁ ବ୍ୟାକୁଳର ସହିତ ଫେରୁଛନ୍ତି। ଆଜି ବ୍ୟାସଦେବଙ୍କର ପୁତ୍ର ଶିଷ୍ୟ ସମସ୍ତେ ଆସୁଛନ୍ତି, ଆଶ୍ରମ ପାଖାପାଖି ହେଇଯାଇଛି। ବ୍ୟାସଦେବ ଏପଟ ସେପଟ ଯିବା ଆସିବା କରୁଛନ୍ତି, କେତେବେଳେ ଆସିବ ପୁତ୍ର। ପୁତ୍ର ଶୁକଦେବ ଆସୁଛନ୍ତି ଏବଂ ଦେଖୁଛନ୍ତି ଦୂରରେ ପିତାଙ୍କୁ, ବ୍ୟାସଦେବଙ୍କୁ। ବ୍ୟାସଦେବଙ୍କୁ ଦେଖିଦେବା ମାତ୍ରେ କେ ତାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ହେ ପିତା, ଆପଣ ମୋତେ ବ୍ୟାକୁଳର ସହିତ ଆକୁଳର ସହିତ ଖୋଜୁଛନ୍ତି କିନ୍ତୁ ମୁଁ ଜଙ୍ଗଲରେ ପରମାତ୍ମାଙ୍କୁ ଧ୍ୟାନ କରୁଛି। ମୁଁ ଯାହାଙ୍କୁ ଧ୍ୟାନ କରୁଛି ତୁମେ ତାଙ୍କୁ ଦେଖିଛ ଏବଂ ତମେ ତାଙ୍କ ସହିତ ଭେଟ କରେଇବାର ଏକ ପ୍ରସ୍ତୁତ କରିଦେଇଛ। ପିତା ତାଙ୍କୁ ଉଠେଇ ଦେଉଛନ୍ତି, ପୁତ୍ରକୁ କହୁଛନ୍ତି ଏ ପୁତ୍ର ଶୁକଦେବ, ତୋର ସ୍ଥାନ ମୋ ପାଦ ତଳେ ନୁହଁ, ତୋର ସ୍ଥାନ ମୋ ହୃଦୟରେ। ପିତା ବ୍ୟାସଦେବ ଶୁକଦେବଙ୍କୁ ଆଲିଙ୍ଗନ କରିଦେଲେ। ଶୁକଦେବଙ୍କୁ ଆଲିଙ୍ଗନ କରି କହୁଛନ୍ତି ପୁତ୍ର, ମୁଁ ତମ ପାଇଁ ସବୁକିଛି ରଖିଛି କିନ୍ତୁ ତମେ ଜଙ୍ଗଲକୁ ନ ଯାଇ ତମେ ମୋ ପାଖରେ ରୁହ ଏବଂ ମୋ ପାଖରେ ରହିକି ତୁମେ ଯାହା ଚାହୁଁଛ ମୁଁ ତମକୁ ହିଁ ଦେବି। ପ୍ରତିଟି ପିତାମାନେ, ପ୍ରତିଟି କେବଳ ବ୍ୟାସଦେବ ଯେ ଜଣେ ଜ୍ଞାନୀ ବୋଲି ତାହା ନୁହଁ, ଆମ ପରିବାରରେ ବାପା ମାନେ ଦିନ ସାରା ଖଟୁଥିବେ, ଦିନ ରାତି ପର୍ଯ୍ୟନ୍ତ ଚେଷ୍ଟା କରୁଥିବେ ମୋ ପୁଅ ମୋ ଝିଅ କେମିତି ସନ୍ତୁଷ୍ଟ ହେବ, କ'ଣ ଖାଇବ କ'ଣ ପିଇବ ଚିନ୍ତା କରୁଥିବେ। ଯଦି ପୁଅ କିଛି ଭୁଲ କଲା ତା ପାଇଁ ମଧ୍ୟ କ୍ଷମା ମାଗିବେ। ବ୍ୟାସଦେବ ଆଜି ପୁତ୍ରକୁ ଆଲିଙ୍ଗନ କରୁଛନ୍ତି ଏବଂ ଆଖିରୁ ଲୁହ ଗଡ଼ଉଛନ୍ତି। ବହୁ ଦିନ ପରେ ସେ ପୁତ୍ରକୁ ପାଇଯାଇଛନ୍ତି। ପୁତ୍ର ଶୁକଦେବ କହୁଛନ୍ତି ବାପା, ଯେ ମୁଁ ଯେଉଁ ଶ୍ଳୋକ ଶ୍ରବଣ କଲି ସେ ଭାଗବତ, ମୁଁ ସେସବୁ ଶୁଣିବାକୁ ପଢ଼ିବାକୁ ଚାହୁଁଛି, ଆପଣ ମୋତେ ବୁଝେଇ ଦିଅନ୍ତୁ। ପିତା ବ୍ୟାସଦେବ କହୁଛନ୍ତି ଏସବୁ ତମରି ପାଇଁ ହିଁ ଅଛି, କିନ୍ତୁ ତା ପୂର୍ବରୁ ତମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ଦେଖନ୍ତୁ, ବ୍ୟାସଦେବ ହେଉଛନ୍ତି ଅଷ୍ଟାଦଶ ପୁରାଣ ଯିଏ ଲେଖିଛନ୍ତି, ଯିଏ ହେଉଛନ୍ତି ଏତେ ଜ୍ଞାନୀ ଏତେ ଗୁଣୀ, ସିଏ ବି କହୁଛନ୍ତି ତମେ ଗୁରୁଙ୍କ ପାଖକୁ ଯିବା ପାଇଁ ପଡ଼ିବ। କାହିଁକି କହିଲେ ଜାଣିଛନ୍ତି, ଯେଉଁ ଧନକୁ ଯେଉଁ ପୁତ୍ରକୁ ମୁଁ ଦେବି ସେ ଧନର ଯଦି ମୂଲ୍ୟ ବୁଝିବ ନାହିଁ, ସେ ଧନ ଦେଖି ଲାଭ କ'ଣ ଅଛି। ଏ ସଂସ୍କାର ଭିତରୁ ଗୁରୁ ଗ୍ରହଣ କରିବା, ଇଏ ହେଉଛି ଜୀବନର ଗୋଟିଏ ସଂସ୍କାର। ବ୍ୟାସଦେବ କହିଦେଉଛନ୍ତି ପୁତ୍ର ଶୁକଦେବ ଶୁଣିଦେଲେ, କହିଲେ ପିତା ଆପଣ ଯାହାଙ୍କ ପାଖକୁ ପଠେଇବେ ମୁଁ ନିଶ୍ଚିତ ଭାବରେ ଯିବି। ସେତେବେଳେ ସମସ୍ତେ ବ୍ୟାସଦେବଙ୍କୁ ଜାଣିଛନ୍ତି ଜଣେ ମହାଜ୍ଞାନୀ ଗୁଣୀ। ସିଏ କହିଲେ ତୁମେ ରାଜା ଜନକଙ୍କ ପାଖକୁ ଯିବ। କହିଲେ ବାପା ମୁଁ ଯିବି। ଆପଣମାନେ ଭାବୁଥିବେ ରାଜା ଜନକ ଗୋଟିଏ ଜଣେ ଜନକ ନୁହଁ, ଜନକ ତିନି ଜଣ ଜନକ। ପ୍ରଥମେ ହେଉଛି ରାଜା ନିମି ଜନକ ନବଯୋଗେଶ୍ୱରଙ୍କ ସମୟରେ।
ନବଯୋଗେଶ୍ୱରଙ୍କ ସମୟରେ ଯେଉଁ ରାଜା ନିମିଜନକ ଥିଲେ ତା ଦଶ ପିଢ଼ି ପରେ ତାଙ୍କର ଦଶ ପିଢ଼ି ପରେ ଶିରଧ୍ୱଜ ଜନକ ଆସିଥିଲେ, ଯିଏ ହେଉଛନ୍ତି ମା ସୀତାଙ୍କର ପିତା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ୱଶୁର। ସିଏ ହେଉଛନ୍ତି ଶିରଧ୍ୱଜ ଜନକ ଏବଂ ଶିରଧ୍ୱଜ ଜନକଙ୍କର ଦଶ ପିଢ଼ି ପରେ ଆସିଥିଲେ ବହୁରାଷ୍ଟ୍ର ଜନକ, ଯିଏ ହେଉଛନ୍ତି ଶୁକଦେବଙ୍କର ଗୁରୁ। ଏବେ ଯେମିତି ଆମେ ଫୋନ୍ କରୁଛେ, ଫୋନ୍ କରି କହିଦେଉଛେ ମୋ ପୁଅଟା ତୁମକୁ ଯଦି ଟ୍ୟୁସନ୍ ନେବା ପାଇଁ ଯିବ, ମୋ ଝିଅ ତୁମକୁ ଟ୍ୟୁସନ୍ ନେବା ପାଇଁ ଯିବ, ତାକୁ ଠିକ୍ ସେ ଦେଖାଦେଖି କରିବ। ବ୍ୟାସଦେବ ମଧ୍ୟ ସେ ଧ୍ୟାନ ବଳରେ ହେଉ କିମ୍ବା ତାଙ୍କର ମନୋବଳରେ ହେଉ ଜଣେଇଥିଲେ ଶିରଧ୍ୱଜ ଜନକଙ୍କ ପରେ ଦଶ ପିଢ଼ି ପରେ ଯେଉଁ ଜନକ ଆସିଥିଲେ ବହୁରାଷ୍ଟ୍ର ଜନକ, ସେଇ ବହୁରାଷ୍ଟ୍ର ଜନକଙ୍କୁ ଜଣେଇଥିଲେ ଯେ ମୋ ପୁଅ ଆପଣଙ୍କ ପାଖକୁ ଯାଉଛି, ଆପଣ ତାକୁ ଭଲ ଭାବରେ ପରୀକ୍ଷା କରିବେ, ବିନା ପରୀକ୍ଷାରେ ତାକୁ ଶିଷ୍ୟ ଭାବରେ ଗ୍ରହଣ କରିବେନି, ଶିକ୍ଷା ଦେବେ, ଭଲ କିଣା ପରୀକ୍ଷା କରିବେ, ତାପରେ ଯାଇକି ଯେଉଁ କଥା ଶୁକଦେବ ବାପାଙ୍କ ଠାରୁ ବିଦାୟ ନେଉଛନ୍ତି, ବ୍ୟାସଦେବଙ୍କ ଠାରୁ ବିଦାୟ ନେଇଗଲେ ଏବଂ ବିଦାୟ ନେଇକି ଚାଲିଲେ ଦିଗମ୍ବର ଧାରୀ ଧ୍ୟାନସ୍ଥ ହେଉଛନ୍ତି, ଆନନ୍ଦରେ ଚାଲିଛନ୍ତି, ପିତାଙ୍କର କଥାକୁ ରକ୍ଷା କରିବେ। ସେଠି ଗୁରୁ ଗ୍ରହଣ କଲେ ସିଏ ଆସିକି ପୁଣି ଭାଗବତ ପଢ଼ିବେ, ତାଙ୍କର ଶୁକଦେବଙ୍କର ଭାଗବତଙ୍କ ପ୍ରତି ଯେତେ ବ୍ୟାକୁଳତା ରହିଛି ସେ ବ୍ୟାକୁଳତା ହେଉଛି କଥା। ଭାଗବତ କହୁଛନ୍ତି ଗୁରୁ ଯେ ସାକ୍ଷାତ ଈଶ୍ୱର ଗୁରୁଙ୍କୁ ନମଣିବ ନର ଗୋବିନ୍ଦ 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 ପଦୁ ଗଡ଼ୁଛି ମକର ଗୁରୁ ବଚନେ ଚିତ୍ତ ସ୍ଥିର ବୈରାଗ୍ୟ ବିଷୟ ତାହାର ଗୋବିନ୍ଦ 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 ପଦୁ ଗଡ଼ୁଛି ମକର। ଇଏ ଗୁରୁ ବଚନେ ଚିତ୍ତ ସ୍ଥିର ବୈରାଗ୍ୟ ବିଷୟ ତାହାର, ବୈରାଗ୍ୟ ତା ଭିତରେ ଥିବ ଯିଏ ଗୁରୁଙ୍କ ବଚନରେ ଯାହାର ସ୍ଥିର ମନରେ ଥିବ। ବଚନ ଗୁରୁ କେଉଁ ବଚନ ଦେଇଛନ୍ତି, ଆମକୁ ନାମ ଦେଇଛନ୍ତି, ଆମକୁ ଭଲ କଥା କହିଛନ୍ତି, ସେଇ ବଚନ ଉପରେ ଆମର ସ୍ଥିର ମନ ରହିଥିବା ଦରକାର। ଶୁକଦେବ ପହଞ୍ଚିଗଲେ, ବହୁରାଷ୍ଟ୍ର ଜନକଙ୍କ ଦ୍ୱାର ପାଖରେ ପହଞ୍ଚିଗଲେ। ବହୁରାଷ୍ଟ୍ର ଜନକ ଆଗୁତୁରା ତାଙ୍କର ଦ୍ୱାରପାଳକୁ କହିଛନ୍ତି ଯେ ଯେତେବେଳେ ଆସିବ ବ୍ୟାସଦେବଙ୍କର ପୁତ୍ର ଶୁକଦେବ ତାଙ୍କୁ ତୁମେ ଛାଡ଼ିବନି, କହିବ ଏଇଠି ବସିଥାଅ। ଦ୍ୱାରପାଳ ପାଖରେ ଯେତେବେଳେ ପହଞ୍ଚିଗଲେ ଦ୍ୱାରପାଳମାନେ କହିଲେ ଆପଣ ଏଇଠି ବସନ୍ତୁ। କହିଲେ ମୁଁ ଆସିଛି ବହୁରାଷ୍ଟ୍ର ଜନକଙ୍କ ପାଖକୁ, ମୁଁ ତାଙ୍କର ଶିଷ୍ୟ ହେବି। କହିଲେ ତୁମେ ଟିକେ ବସ ଆଗ। ଶୁକଦେବ ଜଣେ ଜ୍ଞାନୀ, ଜଣେ ବ୍ରହ୍ମବେତା, ତାଙ୍କ ପାଖରେ ସବୁ ସାମର୍ଥ୍ୟ ଅଛି, ତଥାପି ଆମ ସମାଜ ପାଇଁ, ଆମ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଧ୍ୟାନ ହସ୍ତେଇକି ବସିଯାଉଛନ୍ତି, କିଛି ଯେ କହୁନାହାନ୍ତି। ନା ଅଛି ଅଭିମାନ, ନା ଅଛି ଅହଂକାର। ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ। ମନ ଯେ ଧେର ହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦିନ ଜନେ, ମନ ଯେ ଧେର ହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର।
ଦେବ ତୁମ ଚରଣାର ବିନ୍ଦୁକୁ ମୁଁ ତୁମ ଚରଣକୁ ସ୍ମରଣ କରୁଛି। ଶୁକଦେବ ବ୍ୟାସଙ୍କର ପୁତ୍ର ଶୁକଦେବ କେବଳ ଗୁରୁଙ୍କ ଦର୍ଶନ ପାଇଁ ବହୁରାଷ୍ଟ୍ର ଜନକଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଦ୍ୱାର ପାଖରେ ଜଣେ ବ୍ରହ୍ମର୍ଷି ଜଣେ ବ୍ରହ୍ମବେତା ହେଇଥିଲେ ମଧ୍ୟ ତାଙ୍କ ଭିତରେ ଅହଙ୍କାର ନାହିଁ, ତାଙ୍କ ଭିତରେ ଗର୍ବ ନାହିଁ, ତାଙ୍କ ଭିତରେ ଅଭିମାନ ନାହିଁ। ସେ ଅଭିମାନ ଶୂନ୍ୟ ହେଇ ସେ ଆନନ୍ଦରେ ପ୍ରେମରେ ବସିଛନ୍ତି, ପଚାରୁଛନ୍ତି। ବହୁରାଷ୍ଟ୍ର ଜନକ ପଚାରିଲେ ଯେ ସେ କ'ଣ ବସିଛି, ତିନି ଦିନ ହେଇଗଲାଣି ଶୁକଦେବ ସେମିତି ବସିଛନ୍ତି? କହିଲେ ହଁ। ଦ୍ୱାରପାଳ କହିଲେ ହଁ ସେ ସେମିତି ବସିଛନ୍ତି, ଚାରିଦିନ ଚାଲିଗଲା ସେମିତି ବସିଛନ୍ତି, ପାଞ୍ଚ ଦିନ ଚାଲିଗଲା ସେମିତି ବସିଛନ୍ତି, ଛଅ ଦିନ ଚାଲିଗଲା ସେମିତି ବସିଛନ୍ତି, ଏକ ସପ୍ତାହ ଚାଲିଗଲା ତଥାପି ତାଙ୍କ ମନରେ କ୍ରୋଧ ନାହିଁ, ମୁହଁରେ ହସ କୁଆଡ଼େ ପଳେଇ ଯାଇ ନାହିଁ, କିମ୍ବା ତାଙ୍କର ଇତସ୍ତତ ଚଳଚଞ୍ଚଳ ସେ ହେଇଯାଇ ନାହିଁ। ସେ ଗୋଟିଏ ଜାଗାରେ ସେ ସେମିତି ବସିଛନ୍ତି ଦ୍ୱାର ପାଖରେ। ଶିଷ୍ୟ ଶୁକଦେବ ଯିବେ କ'ଣ ତାଙ୍କ ପାଖକୁ? ତାଙ୍କ ପାଖକୁ ନିଜେ ବହୁରାଷ୍ଟ୍ର ଜନକ ଆସିଲେ, ପହଞ୍ଚିଗଲେ ଶୁକଦେବଙ୍କ ପାଖରେ, କହୁଛନ୍ତି ହେ ଶୁକଦେବ ତମେ ହେଉଛ ବ୍ରହ୍ମବେତା, ତମ ପିତା ମୋତେ କହିଥିଲେ ଭଲ ଭାବରେ ଦେଖିବ, ଭଲ ଭାବରେ ଚିହ୍ନିବ, ଭଲ ଭାବରେ ଜାଣିବ, ତାପରେ ମୋ ପୁତ୍ରକୁ ତୁମେ ଶିଷ୍ୟ ଭାବରେ ଗ୍ରହଣ କରିବ। ମୋର ଅଧିକାର ନାହିଁ ତୁମକୁ ପରୀକ୍ଷା କଲା ଭଳି, କିନ୍ତୁ ତମେ ଜଣେ ଏଭଳି ଶିଷ୍ୟ, ତମକୁ କେତେ ମାର୍କ ଦେବି, ତମକୁ କେତେ ନମ୍ବର ଦେବି? କହିଲେ ଆଣ ଆଣ ଦେଖିଦେବୁ। ସେତେବେଳେ ସାର୍ଟିଫିକେଟ ଦେଲା, କହିଲେ ଶହେରୁ ଶହେ, ଇଏ ହଉଛି ସେଇ ଶିଷ୍ୟ ଶୁକଦେବ। କାହିଁକି ନା ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦିନ ଜନେ। ଜଣେ ଗୁରୁଙ୍କ ପାଖରେ ଜଣେ ଶିଷ୍ୟ ଥିଲେ, ଛୋଟିଆ କଥାଟିଏ ଶ୍ରବଣ କରିବ। ଶିଷ୍ୟ ଜଣକ ଗୁରୁଙ୍କୁ ବହୁତ ଭଲ ପାଆନ୍ତି। ଦିନେ ଗୁରୁ କହିଲେ ଯା ଭିକ୍ଷା କରିବା ପାଇଁ, ଶିଷ୍ୟ ଗଲା ଭିକ୍ଷା କରିବା ପାଇଁ, ଭିକ୍ଷା କରିଲା ଚାରିପଟରେ। ତାପର ଦିନ ପୁଣି କହିଲେ ଗୁରୁଦେବ ଭିକ୍ଷା କରିବୁ ଯା, ତାପର ଦିନ ଗଲା ଭିକ୍ଷା କରିବା ପାଇଁ। ଜଣଙ୍କ ଘର ଆଗରେ ପହଞ୍ଚିଲା ଏବଂ ଗଲା ଭିକ୍ଷାଂ ଦେହି ଭିକ୍ଷାଂ ଦେହି। ସେଇ ଘର ଭିତରେ ଜଣେ ତାନ୍ତ୍ରିକ ଥିଲେ, ତାନ୍ତ୍ରିକ ଜଣକ ସେଇ ଘର ଭିତରୁ ବାହାରି ଆସିଲେ ଏବଂ କହିଲେ ମୋ ସାଧନାରେ ତମେ ବ୍ୟାଘାତ କରିଛ, ତେଣୁକରି ଅଭିଶାପ ଦଉ, ତମେ ରାତି ଭିତରେ ମରିଯାଅ। ଯେ ସଜ୍ଜନ ଏକଥା ମଧ୍ୟ ଜାଣିଥାନ୍ତୁ, ସମସ୍ତଙ୍କର ଅଭିଶାପ ପଡ଼ିବନି, ଯଦି ନ୍ୟାୟବାନ ହେଇ ଯଦି ଜଣେ ଥିବ, ଯଦି ଅନ୍ୟାୟରେ ଅନ୍ୟାୟ ବିରୁଦ୍ଧରେ ଯଦି ସଂଗ୍ରାମ କରୁଥିବ ସେ ଅଭିଶାପ ପଡ଼ିବ, କିନ୍ତୁ ଜଣଙ୍କର ଦୋଷ ନଥିବ ଜଣେ ନିର୍ଦ୍ଦୋଷୀ, ସେଇଭଳି ଜଣେ ନିର୍ଦ୍ଦୋଷୀ ଯଦି ଅଭିଶାପ ଦିଆଯାଏ ସେ ଅଭିଶାପର ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ହାତ ଯୋଡ଼ି ଦେଉଛନ୍ତି ଶିଷ୍ୟ ଜଣଙ୍କର, କହିଲେ ମୁଁ କ'ଣ ଭୁଲ କଲି? କହିଲେ ତୁ କ'ଣ ଭୁଲ କଲୁ, ମୁଁ ସାଧନା କରୁଥିଲି, ମୁଁ ଜଣେ ଏତେ ବଡ଼ ତାନ୍ତ୍ରିକ, ଜଣେ ବଡ଼ ଦେଖିବ ବଡ଼ ନ ହେଇଥିବ, ସେ ଆପେ ଆପେ ନିଜକୁ କହିଦେବ ମୁଁ ଏତେ ବଡ଼ ସେତେ ବଡ଼, ନିଜକୁ ନିଜେ କହିଦେବ। ବଡ଼ କିଏ ଛୋଟ କିଏ ଜାଣିବା ଲୋକ ତ ଜାଣୁଛନ୍ତି, ନିଜକୁ ନିଜେ କହିଦେଲା। ତାନ୍ତ୍ରିକ ଜଣକ କହି ତ ଦେଇଛନ୍ତି, ଶିଷ୍ୟ ଜଣକ ଆଶ୍ରମକୁ ଫେରିଲେ, ଗୁରୁଦେବଙ୍କ ପାଖରେ ପହଞ୍ଚିଗଲେ ଏବଂ ଗୁରୁଦେବଙ୍କ ପାଖରେ ଯାଇ ପହଞ୍ଚି ହାତ ଜଣେ କହିଲେ ଗୁରୁଦେବ। କହିଲେ କ'ଣ ହେଲା, ତମେ କ'ଣ ଏମିତି ମନ ଦୁଃଖ କରିକି ମନରେ ତମର ପ୍ରସନ୍ନତା ନାହିଁ, କ'ଣ ହେଇଛି ତମର, କ'ଣ କିଏ କ'ଣ ତୁମକୁ କହିଛି? ଆଉ ଭିକ୍ଷା ନା ଗୁରୁଦେବ, ଭିକ୍ଷା ଆଣିବି କ'ଣ, ଆଣିଛି ମୃତ୍ୟୁ ନେଇକି ଆସିଛି, ରାତି ପାଇଲେ ମୋର ମୃତ୍ୟୁ ହବ। ଗୁରୁଦେବ କହିଲେ ଏଇ ଗୋଟେ କଥା ଚିନ୍ତା କରୁଛୁ, ଯା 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 ଏ କଥାକୁ ଚିନ୍ତା କରନା, ତୁ ଯା ଘରକୁ ଯା, ଘରକୁ ଯା ଶୋଇପଡ଼ିବୁ ଟିକେ, ହେଲା ଆରାମସେ ଖାଇପିଇକି ଶୋଇପଡ଼ିବୁ, କାଲି ସକାଳେ ଦେଖିବୁ ତୁ ବଞ୍ଚିଥିବୁ, ତୋର କିଛି ହେଇନଥିବ। ଗୁରୁଦେବଙ୍କ କଥାକୁ ବିଶ୍ୱାସ କରିକି ଗଲା, ଖାଇବା ରୁଚୁ ନଥାଏ, ରାତି ପାଇଲେ ତାର ମୃତ୍ୟୁ ହବ, ବାରମ୍ବାର ସେ ମୃତ୍ୟୁର କଥା ମନେ ପଡ଼ୁଥାଏ, ଜଣଙ୍କ ଠାରୁ ଅଭିଶାପ ପାଇଛି, ଅଭିଶାପର କଥାକୁ ସେ ଭୁଲି ପାରୁନି।
बसी जाइछि चिंता करुछि सोउछि उठुछि बसुछि किंतु ता मन भितरे किछि नाही। राति रे प्रतिदिन गुरुंग पाखु सेवा करिए पाइ जाय। राति रे जाइछि गुरुंग पाखु सेवा करिएबा पाइ गुरुंग पादबु जते बेले गुरुदेव बुझिन कोन से कहुछन्ति गुरुदेव मु जा तुम्हें शोब जाओ ना ना गुरुदेव मु आपण चरण सेवा कर तुम्हें चरण सेवा कर हाँ मु न कह पर्यंत तुम्हें जीवनी सकाल पर्यंत सेम सेवा कर गुरुदेव सेवा सेमती कर गुरुदेव कही न कह पर्यंत तुम्हें कुआडे जीवनी गुरुदेव सेवा करांत्रिक जनक सी जो तंत्र प्रभाव पकौ था काले ये मरीज कितु कौन सी प्रभाव पड़ न था कहीं मन जे ने रहे तब श्री चरणे गुरुदेव दया कर दीन जने मन जे ने रहे तब श्री चरणे गुरुदेव दया कर दीन जने तांत्रिक जनक जने पिशाची को डाकिक अनेक सुना दे कि सुंदर रूप कर पठेला कले मारिक आस तंत्र बल देखिले से पिशाची अनेक सुना धरी थाए कि ये पिलाटी गुरुदेव पाद सेवा करें डाकिला कला या बहुत सुनार धरी नहीं जीव मन मन पिलाटी भाव थाए प्रतिदिन भिक्षा करने जाऊँगी ये सुना को जब मुझे नहीं जाए तो बहुत धनी पुणी मन मन रोचे ना ना गुरुदेव को न कह कड़े जी पुणी द्वितीय थर समय आसीगला तांत्रिक देखला गोटाक फेलुअर होगी पुणी आउ जन को पठेला मार रूप धरिकी माँ आसिक डाकुची पु मु आई रे दे बोल ना आ तु पलिया शिष्य सेमी सेवा करना गुरु आदेश है गुरु आदेश को सी रक्षा कर गुरु आदेश को सी भूली पारिनी सी आठ जा रहीगले विचार कले राति पाहीगला गुरुदेव कहते किसी तुमर मुझे परा आराम से सु आराम से खाओ कि हमनी शिष्य टी कौन गुरुदेव मुझे जे आपण मो जीवन टी रक्षा होगा कौन सी तंत्र प्रभाव मो ऊपर पड़िलानी कौन सी मृत्यु प्रभाव मो ऊपर पड़िलानी से तो भागवत कहते ए घोर माया मोह कल्पे जीव उधारु गुरु रूपे गोविंद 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 मधु कड़ुछि मकरंद ए घोर माया मोह कल्पे जीव से उद्धार कर गुरु रूप से तो व्यासदेव जे भागवत रचना कर निज पुत्र को आगे कौन कौन आपनी आचरी परत शिखाए आगे निजे आचरण करजर पुत्र सुखदेव ब्रह्मर्षि तेजस्वी होते पुत्र को पठाऊँ बहुराष्ट्र जनक बहुराष्ट्र जनक जाणीदे ये शिष्य हूँ वास्तव में कड़े सुंदर शिष्य आखदेव गुरु पाखर बर्तमान विदाय ने समय तो हो जाऊना तेणुक समय क्या अपेक्षा करेनी आम भी समय सहित तो चलिबा तब कथा मृतम तप्त जीवन कवि कलम सापहम तब कथा मृतम तप्त जीवन कवि कलम सापहम श्रवण मंगलम श्रीमदाततम ऋभिगुणंती पूरी जना श्रवण मंगलम श्रीमदाततम ऋभिगुणंती